ତୋ ପିଲାମାନେ କାଲି ଆମେ ଗୀତ ଗାଉଥିଲା ନମସ୍କାର ଗୀତ କି ଗୀତ ଆମେ କାହା କାହାକୁ ନମସ୍କାର କରିବା କଥା ଅଜା ଠିକ କହିଲ ତ ଆମେ ସମସ୍ତଙ୍କୁ ନମସ୍କାର କରିବା କଥା ତ ଆଜି ଆମ ଘରକୁ ଆସିବେ ସପନି ଅଜା କିଏ ଆସିବ ଜାଣିଛ ତ ସପନି ଅଜା ଆସିଲେ କଣ କରିବ ତୁମେ ହଁ ସପନି ଅଜା ନମସ୍କାର କରିବ ହେଲା ମୁଁ ହଁ ଅଜା ନମସ୍କାର କରିବ ହେଲା ମୁଁ ଡାକିବି ଅଜାକୁ ଦେଖ କଣ ଧରିକି ଆସୁଛନ୍ତି ରେ ଏ କଥାପଡା ଧରିକି ଆସୁଛନ୍ତି ରେ ହଁ ଶୋଇବେ ବୋଧେ ନାଇଁ ହଁ କିଏ ଆସୁଛି ପିଲେ ସେଟା ହଁ ସପନି ସପନି ଅଜା କିଏ ଓ ସପନି ଅଜା ଭାଙ୍ଗ ଖାନ୍ତି ହଁ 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 ତମେ ଖାଇବନି ସେ ଅଜା ବୁଢା ଲୋକ ହଁ ଆଗ କାଲୁ ଅଜା ଆମର ଭାଙ୍ଗ ଖାଉଥିଲେ ଏ ବୁଢ଼ାକୁ କାହିଁକି ଜାଗିଦେବା ଏ ନାତୁନି ଏଠି ଟିକେ ପକାଇଦେବ ସେଇଆ ହଁ ଟିକେ ଶୋଇବା ଟିକେ ଶୋଇବା ପିଲାମାନେ କାଲି ପ୍ରବଚନ ଶୁଣି ଯାଇଥିଲି ତ ଟିକେ ନିଦା ଲାଗୁଛି ଆଚ୍ଛା ପିଲାମାନେ ପିଲାମାନେ ଏଟା କିଏ ଗୋଟେ ଶୋଇଛି କୋଉ ଅଜା ସପନି ଅଜା ଶୋଇଛନ୍ତି କୋଉଠି ଶୋଇଛନ୍ତି କଟରେ ବିଛଣାରେ ଶୋଇଛନ୍ତି ହଁ ଏକା କଥା କଣ ଓଡ଼ିଛନ୍ତି ଏଟା ଏଟା କି ମାସ କି ଓ ଶୀତ ମାସ ଶୀତ ମାସରେ ଶୀତ ବସ୍ତ୍ର ସାଲ ଉଡ଼ନ୍ତି ହଁ ଠିକ ଅଛି ରାତି କୁଆଡ଼େ ଯାଇଥିଲେ କି କାଇଁ କାଇଁ ଯାଇଥିଲେ ସତସଙ୍ଗ ଯାଇଥିଲେ ଓ ରାତିରେ ଚେଇଁଥିବେ ଅନିଦ୍ରା ଅଛନ୍ତି ଶୋଇଛନ୍ତି ଆଉ ଦିନେ ଶୋଇଥିଲେ କହିବି ସପନି ଅଜା ମୋତେ କହୁଥିଲେ ସେଦିନେ ରାତିରେ ଶୋଇଥିଲେ ଏମିତି ଶୀତ ମାସ ହେଇଥିଲା ସେଦିନେ ରାତିରେ ଶୋଇଥିଲେ ତାଙ୍କର ଗୋଟେ କଥା କହିଥିଲେ ମୋତେ ମୁଁ ସେ କଥା କହିବି ଦେଖିବ କେତେ ମଜା ଲାଗିବ ହେଲା ମୁଁ ସେଟା ଲେଖିକି ରଖିଛି ତମେ ଶୁଣିବ ମନ ଦେଇକି ତ ଦେଖ ସପନି ଅଜାଙ୍କ ସପନ ଦେଖା ଶୀତ ରାତି ଉଷୁମ ବିଛଣାରେ ସପନି ଅଜା ଖଟରେ ଶୋଇଥିଲେ ସପନ ଦେଖିଲେ ଟିକେ ରହ ତ
ଶୀତରାତି ଉଷୁମ ବିଛଣାରେ ସପନି ଅଜା ଖଟରେ ଶୋଇଥିଲେ, ସପନ ଦେଖିଲେ ହାତୀଟିଏ ଉଡ଼ି ଉଡ଼ି ହାତୀଟିଏ ଉଡ଼ୁଛି ଆକାଶରେ। ହାତୀଟା ଉଡ଼ି ଉଡ଼ି ଆସି ପଡ଼ିଲା ଶୋଇବା ଘର ଉପରେ। ମଡ଼ ମଡ଼ ହୋଇ ଘରଟା ଭୁଷୁଡ଼ି ପଡ଼ିଲା। ଭୁସ୍ କରି ହାତୀ ଆସି ପଡ଼ିଲା ଅଜାଙ୍କ ଉପରେ। ହାଉଲି ଖାଇ ଉଠି ପଡ଼ିଲେ ଅଜା। ସପନ ଭାଜିଗଲା, ଦେଖିଲା ବେଳକୁ ଅଜା ପଡ଼ିଥିଲେ ଖଟ ତଳେ। ମଜା ଲାଗିଲା ପିଲେ? ହଁ। ଆଚ୍ଛା ପିଲାମାନେ, ସପନି ଅଜାଙ୍କର ତ କଥା ଶୁଣିଲ, ତମେମାନେ କହିପାରିବ? କିଏ କିଏ ଟିକେ ଟିକେ କହିପାରିବ? ଟିକେ ଦେଖିବା, କହିବ? ହଉ ଠିକ୍, ଧନ୍ୟବାଦ। ଆସିଲ ସୀତାରାତି ଉଛୁମ ବିଛଣାରେ, ସୀତାରାତି ଉଛୁ ବିଛଣାରେ ଅଜା ଶୋଇଥିଲେ, ଅଜା ଶୋଇଥିଲେ ଖଟରେ, ଖଟରେ ସପନ ଦେଖିଲେ, ସପନ ଦେଖିଲେ ହାତୀଟି ଆକାଶରେ ଉଡୁଛି, ହାତୀଟି ଆକାଶରେ ଉଡୁଛି ମଟ ମଟ ଉଡ଼ି ଉଡ଼ି ଆସି, ମଟ ମଟ ଉଡ଼ି ଉଡ଼ି ଆସି ଅଜାଙ୍କ ଘର ଉପରେ ପଡ଼ିଲା। ଅଜାଙ୍କ ଘର ଉପରେ ପଡ଼ିଲା ଘରଟା, ଘରଟା ମଟ ମଟ ହୋଇ, ମଟ ମଟ ହୋଇ ଭୁଶୁଡ଼ି ପଡ଼ିଲା, ଭୁଶୁଡ଼ି ପଡ଼ିଲା। ଦେଖିଲା ବେଳକୁ, ଦେଖିଲା ବେଳକୁ ଅଜା ପଡ଼ିଥିଲେ, ଅଜା ପଡ଼ିଥିଲେ ଖଟ ତଳେ, ଖଟ ତଳେ। ଅଜାଙ୍କ ସପନ ଭାଜିଗଲା, ଅଜାଙ୍କ ସପନ ଭାଜିଗଲା। ଦେଖିଲା ବେଳକୁ, ଦେଖିଲା ବେଳକୁ ଅଜା ପଡ଼ିଥିଲେ ଖଟ ତଳେ, ଖଟ ତଳେ। ଧନ୍ୟବାଦ। ହଁ ତ ପିଲାମାନେ, ତମେ କାଳି ପୁଣି ଏ ଗପ କହିବି, ତମେ ଘରକୁ ଗଲେ ବି ଏ ଗପ ତୁମ ମା କି ତମ ବାପା କି ତମ ଭାଇ ଯିଏ ଥିବ ଏ ଗପ ତମେ ପଢ଼େଇ କରିବ, ତମେ ପଢ଼ିବ ଶୁଣିବ, ନହେଲେ ମୋବାଇଲରେ ଦେଖିବ। ତମ ଘରେ ତ ମୋବାଇଲ ଥିବ, ଏଇ ଗପଟା ଆଉ ଥରେ ତମେ ଦେଖିଦେବ, ତାହେଲେ ତମର ମନେ ରହିଯିବ, ଆସିଲେ ପୁଣି ଏଠିରେ ଗପ କହିବ। ହେଲା ତ, ରଖ, ଧନ୍ୟବାଦ।